ସାଙ୍ଗମାନେ, ସଣ୍ଡେ ମାର୍କେଟରେ ମୁଁ ଆସି ପହଞ୍ଚିଗଲି। କ'ଣ ଏଇଟା ଦେଶୀ କୁକୁଡ଼ା ଗୁଡ଼ା କି? ଦେଶୀ କୁକୁଡ଼ା କୋଉଠୁ ଆଣିଛନ୍ତି? କୁଚିଡା। ଓହୋ। ଜଗନ୍ନାଥପୁର ପାଖରେ କୁଚିଡା। ଜଗନ୍ନାଥପୁର 7 କିଲୋମିଟର ଆମ ଗାଁ। ଠିକ୍ ଠିକ୍, ବଢ଼ିଆ ବଢ଼ିଆ ବଢ଼ିଆ। ହଉ ଦିଅ, ଗୋଟେ ଦିଅ ଭଲ କୁକୁଡ଼ା ଦେଖିକି। ହେଲା, ଦେଶୀ କୁକୁଡ଼ା। ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଦେଶୀ ଚିକେନ। ଆଜି ସଣ୍ଡେ, ଆପଣମାନଙ୍କୁ ତ ଜଣାଥିବ। ତ ସେଥିପାଇଁ ଆଜି ବହୁତ କଷ୍ଟରେ ଖୋଜି ଖୋଜି ପାଇଛନ୍ତି ଦେଶୀ ଚିକେନ। ଆଜି ମୁଁ କେମିତି କଣ ବନେଇବି, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ରୋଷେଇ ଘରେ ନୂଆ ଲୋକ। ଆରେ, ନୂଆ ଲୋକ କଣ, ଟିକେ ପିଆଜ ଟିକେ କାଟିବା କଥା। ଏଇଟା କଣ, ମୁଁ ତ କାଟି ଆସୁନି, ତଥାପି ମୁଁ ଟ୍ରାଏ କରୁଛି କାଟିବା ପାଇଁ। ହେଲା? ତମକୁ ଟିକେ ହେଲ୍ପ କରିବା। ବାହାଘରର 22 ବର୍ଷ ପରେ ମାନେ ଆଜି ପିଆଜ କାଟୁଛନ୍ତି। ମାନେ ମତେ ମାନେ ଆରେ ବାବା, ମତେ ମୋ ଦ୍ୱାରା ଏଇଟା ହବନି, ବୁଝିପାରିଲେ କି? ହେଇପାରିବ, ଯାହା କୋସିସ ତ ଚେଷ୍ଟା କଲ। କରିବା। ଠିକ ଅଛି, କିନ୍ତୁ ଇଣ୍ଟରେଷ୍ଟିଂ କଥା ମୁଁ ତମକୁ କହୁଛି, ଆଜି ବ୍ୟାଗରୁ କୁକୁଡ଼ାଟା ବାହାରି ଯାଇଥିଲା। ମୁଁ ସିଆଡେ ପିଆଜ କିଣୁଛି, କୁକୁଡ଼ା ତାକୁ ବୋଧେ ଗୋଟେ ଗୋଡ ବାନ୍ଧିଥିଲା। ସିଏ ଭାଇ ଉଠିକି ପଳେଇ ଯାଇଛି। ଆଉ ମୁଁ ଲାଷ୍ଟ ଗୋଟେ ଲୋକ ମତେ କହିଲା, "ଆଜ୍ଞା, ଆପଣଙ୍କ କୁକୁଡ଼ା ପଳେଇଲା, କୁକୁଡ଼ା ପଳେଇଲା।" ମୁଁ ଦେଖିକି ତାକୁ ଧରିବି କଣ ଥିଲା କି ଆପଣ ଧରନ୍ତୁ, ମୁଁ ମାନେ? ଧରି ପାରିବିନି। ତମେ ଧରି ପାରିଲ? Last ନା, ସେ ଦୌଡ଼ିକି ସେ ମାଡି ବସିକି ସେ ଧରିଲା, ମୋ ବ୍ୟାଗରେ ପୁରେଇଲା, ମୁଁ ନେଇକି ଆସିଲି। ମୁଁ କହିଲି, ଭାଇ, ବହୁତ ବହୁତ ଧନ୍ୟବାଦ। ଯାଉ, ନହେଲେ ଏଇ ସାଥେ ଆମର ଆଜି ଆଜି ରୋଷେଇ ବନ୍ଦ। ଆଜି ମିସେସ୍ କହିଛି ଯେ ତମେ ଦେଶୀ କୁକୁଡ଼ା ଯେମିତି ହେଲେ ହାଟରୁ ନେଇକି ଆସିବ, କାହିଁକି ବିଭିନ୍ନ ପ୍ରକାର କୁକୁଡ଼ା ଆଜିକାଲି ମିଳୁଛି, ଆପଣ ଚିହ୍ନି ପାରିବେନି। ଆଜି କିନ୍ତୁ ଚିକେନ ତରକାରୀଟା ବହୁତ ଭଲ ହବ, କାରଣ ମୁଁ ଜାଣିପାରୁଛି ନୂଆ ଲୋକ ରୋଷେଇ କରିବା ପାଇଁ ବସିଛନ୍ତି। ସରୁ ତ ଦେଖିବା। ଓକେ, ଚିକେନଟା ପକେଇଦବା ଏବେ। ଚିକେନଟା ପକେଇଲେ ଟିକେ ତାକୁ ଘାଣ୍ଟି ଦବା। ହେଲା, ଘାଣ୍ଟି ଦେଲା ପରେ ଚିକେନରେ ଯୋଉ ପାଣିଟା ଅଛି, ମସଲାଟା ଏବେ ଆଜି କଣ ଭାଇ ରୋଷେଇ କଲଣି? ଆରେ ଭାଇ, ଆଜି ଦେଖ କଣ ଚିକେନଟା କେମିତି ହଉଛି। ତମେ ଦେଖ ଆଗେ ଟେଷ୍ଟଟା କେମିତି ହବ। ହେଲା? ଅଲଗା ପ୍ରକାର। ହଁ, ଏଟା ପିଓର ଦେଶୀ ଚିକେନଟା ନା। କିନ୍ତୁ ପୁରା ଆଜି ବଢିଆ। ଶୁଣୁଛି କୁକୁଡ଼ାଟା ଯୋଉ ଉଡି ଯାଇଥିଲା। ଚିକେନ ତରକାରୀ ରେଡି। ମୁଁ ଆଜି କୁହ, ମୁଁ ଆଜି କେମିତି ରୋଷେଇ କରିଛି ଆଉ ଚିକେନ ତରକାରୀଟା କେମିତି ହେଇଛି? ଆଉ ତମର ବହୁତ ଦିନ ଇଚ୍ଛା ଥିଲା ଯେ ମୁଁ ରୋଷେଇ କରିକି ତମକୁ ଖୁଆଇବି ବୋଲି, ଆଜି ତମ ପାଇଁ ରୋଷେଇ କରି କୁହ। ଆଗେ ଖାଇବା ଆରମ୍ଭ କରିଦେଲାଣି, ତମେ କହିବା କଥା ନା କେମିତି କଣ ତରକାରୀ ହେଇଛି? ମୁଁ ଖାଇଲେ ଟେଷ୍ଟ। ବହୁତ ବଢିଆ ଟେଷ୍ଟ ହେଇଛି। Thank you, thank you. ତାହେଲେ ବହୁତ ତମ ମନକୁ ଯାଇଛି ନାଇଁ କି? ବହୁତ ଦିନ ପରେ ମୁଁ କାହାର ରୋଷେଇ କି ମାନେ ମୁଁ ବହୁତ ଦିନ ଥିଲା ଇଚ୍ଛା, କେବେ ମୋ ସ୍ୱାମୀ ମତେ ରାନ୍ଧିକି ଦେବେ ଟିକେ। ସମସ୍ତେ କୁହନ୍ତି ଆଜି ଇଏ ରାନ୍ଧିଥିଲା, ସେ ରାନ୍ଧିଥିଲା, କିନ୍ତୁ ମୁଁ ଆଜି ବହୁତ ଖୁସି ଖାଇକି, ମତେ ବହୁତ ଭଲ ଲାଗିଲା। Thank you, thank you, thank you. ହଁ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ଶେଷ ଯାଏଁ ଦେଖିବେ। ମୁଁ ତ ବହୁତ ଖୁସି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।